ମହାବାହୁଙ୍କ ଲାଗି ବଉଳ କାଠ ଶଗଡ଼ରେ ସତ୍ୟବାଦୀରୁ ଆସିଲା ବଉଳ କାଠ ମହାପ୍ରଭୁଙ୍କ ସେନାପଟା ଲାଗି ପାଇଁ ପୁରୀରେ ପହଞ୍ଚିଲା ବଉଳ କାଠ ଜୁନ 22ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଉଳ ଗଛ ଚିହ୍ନଟ କରାଯିବା ପରେ ପୂଜାର୍ଚ୍ଚନା କରାଯାଇ ଗଛକୁ କଟାଯାଇଥିଲା ତେବେ ଶଗଡ଼ ସାହାଯ୍ୟରେ ଏହା ପୁରୀରେ ଆସି ପହଞ୍ଚିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଏହା ସେନାପଟା ଲାଗି ନୀତିରେ ଲାଗି କରାଯିବ ପହଣ୍ଡି ସମୟରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି କାଠର ବେଶ ଆବଶ୍ୟକ ଥାଏ ତେବେ ତ୍ରୟୋଦଶୀରେ ଦୈତା ପ୍ରବେଶ ଥିବାବେଳେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିବେ ଏହି ସେବାୟତ ଏହା ପରଦିନ ବଉଳ କାଠକୁ ମାପ ଚୁପ କରାଯାଇ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ସେନାପଟା ଭାବେ ଏହାକୁ ବ୍ୟବହାର କରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି ତେବେ ବଉଳ କାଠ ଆସିବା ପୂର୍ବରୁ ସଂକୀର୍ତ୍ତନ ହୁଳହୁଳିରେ ଭକ୍ତିମୟ ପରିବେଶ ହୋଇ ଉଠିଥିଲା ସତ୍ୟବାଦୀ ଅଞ୍ଚଳ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3-4 ଦିନ ପୂର୍ବରୁ ବଉଳ କାଠ ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ବାଡ଼ିରୁ ଚିହ୍ନଟ କରାଯାଇଥିଲା ଗତକାଲି ନିର୍ଜଳା ଏକାଦଶୀ ଦିନ ଭୋଇ ସେବାୟତମାନେ ଶ୍ରୀରାମଚନ୍ଦ୍ରପୁରରେ ପହଞ୍ଚିବା ପରେ ଚିହ୍ନଟ ହୋଇଥିବା ବକୁଳ ଗଛକୁ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ଗଛ କଟାଯିବା ପରେ ସେବାୟତମାନେ ଏମାର ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମନ୍ଦିରକୁ ଅଣାଯାଇଥିଲା ପରେ ଶଗଡ଼ିରେ କାଠକୁ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥିଲା ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।